ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ, ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ। ଭାଦ୍ରବ ଆସିଲାଣି, ଆସିଲେଣି ଅତିଥି ପକ୍ଷୀ। ଗଛରେ ହଜାର ହଜାର ଗେଣ୍ଡାଳିଆଙ୍କ ଆସର। କୋଳାହଳ ଶବ୍ଦରେ ଫାଟି ପଡୁଛି ପୁରା ପରିବେଶ। ଉତ୍ସାହିତ ଗାଁ ଲୋକେ, ଏଣିକି ଚାଷ କାମ ହେବ ଆହୁରି ସରସ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଗଡ଼ ପଳାଶୁଣି ଗାଁରେ ଦେଖିବାକୁ ମିଳିଲେଣି ହଜାର ହଜାର ଗେଣ୍ଡାଳିଆ। ସୁଦୂର ସାଇବେରିଆ ଅଞ୍ଚଳରୁ ବିରଳ ଗେଣ୍ଡାଳିଆ ଚଢ଼େଇ ଆସି ଗାଁର ଶିବ ମନ୍ଦିର ପାଖରେ ଥିବା ଆମ୍ବ ତୋଟା, ଗାଁ ମୁଣ୍ଡରେ ଥିବା ବିଶାଳ ତେନ୍ତୁଳି ଗଛରେ ବସା ବାନ୍ଧିଛନ୍ତି। ପ୍ରତିବର୍ଷ ଜୁନ୍ ଜୁଲାଇ ମାସରୁ ଦୀପାବଳି ପର୍ଯ୍ୟନ୍ତ ଗଡ଼ ପଳାଶୁଣି ଗାଁ ପାଲଟିଯାଏ ଗେଣ୍ଡାଳିଆଙ୍କ ଅନ୍ତୁଳିଶାଳ। ଖୁସିର କଥା, ଏ ଗ୍ରାମକୁ ଏ ଯେଉଁ ହଜାର ହଜାର ଗେଣ୍ଡାଳିଆ ଆସିକି ରହନ୍ତି। ଦୀର୍ଘ 300 ବର୍ଷ ଧରି ଏଠାରେ ଥିବା ଆମ୍ବ ବୃକ୍ଷ, ତେନ୍ତୁଳି ବୃକ୍ଷରେ ରହିଥାନ୍ତି। ଆଉ ଏମାନେ ଆସିଲେ ଆମ ଗ୍ରାମର କୃଷକମାନେ ଭାରି ଖୁସି ହୁଅନ୍ତି, କାରଣ ଏମାନଙ୍କ ଆଗମନରେ ମୌସୁମୀ ବାୟୁ ଆସେ, ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ। ଆମ ଗାଁରେ ଆସିଲେ ବର୍ଷା ହୁଏ, ଜାଣନ୍ତି ସବୁ ଲୋକ, ହଁ ଆସିଲେ ଗେଣ୍ଡାଳିଆ ବର୍ଷା ହେବ, ଆଉ ଧାନ ଚାଷ ହେଉଛି। ଆଉ ଏମିତି ସୁରକ୍ଷା ତାଙ୍କୁ ଦିଅନ୍ତି, ମାରାମୁରି କରନ୍ତିନି। ଆଉ ସିଏ ଆସିକି ବସା କରିକି ଛୁଆ ପୁଣି ଧରିକିନି କାର୍ତ୍ତିକ ଶେଷରେ ଉଡ଼ିକି ସେ ଯାଆନ୍ତି ଭାରି। ଚାଷୀଙ୍କ ମିତ୍ର ଭାବେ ପରିଚିତ ଗେଣ୍ଡାଳିଆ ପକ୍ଷୀ ଚାଷ କାମ ବେଳେ ବିଲ ବାଡ଼ିରେ ଥିବା ଅଦରକାରୀ ପୋକ ଜୋକ ଖାଇ ବିଲକୁ ସୁରକ୍ଷା ଦେଇଥାନ୍ତି ଏହି ପକ୍ଷୀ। ତେଣୁ ଗଡ଼ ପଳାଶୁଣି ଗାଁକୁ ଗେଣ୍ଡାଳିଆଙ୍କ ଆଗମନରେ ଲୋକଙ୍କର ଜୋରଦାର ହୋଇଯାଏ ଚାଷ କାମ। କାହିଁ କେଉଁ କାଳରୁ ଗାଁକୁ ଆସୁଥିବା ଏହି ଗେଣ୍ଡାଳିଆ ପକ୍ଷୀମାନେ ଏଠାରେ ପ୍ରାୟ 5 ମାସ ପର୍ଯ୍ୟନ୍ତ ରହି ଅଣ୍ଡାରୁ ଛୁଆ ଫୁଟାଇ ପୁଣି ଫେରିଯାଆନ୍ତି ନିଜ ଅଞ୍ଚଳକୁ। ଆଉ ସେତିକି ଦିନ ପର୍ଯ୍ୟନ୍ତ ଏହି ବିଲୁପ୍ତ ପ୍ରାୟ ଗେଣ୍ଡାଳିଆଙ୍କୁ ସୁରକ୍ଷା ଦିଅନ୍ତି ଗ୍ରାମବାସୀ। ପକ୍ଷୀ ଶିକାରୀଙ୍କ ଲୋଲୁପ ଦୃଷ୍ଟିରୁ ଗେଣ୍ଡାଳିଆଙ୍କୁ ବଞ୍ଚାଇବା ପାଇଁ ଦଣ୍ଡବିଧାନ ସ୍ୱରୂପ 2000ରୁ 5000 ଟଙ୍କା ରଖିଛନ୍ତି ଜରିମାନା। ମେ ଏବଂ ଜୁନ୍ ମାସ ଆରମ୍ଭରୁ ସେମାନେ ଆସିଯାଆନ୍ତି। ଏଇଠାରେ ରହିବା ସହିତ, ଏଇଠାରେ ଅଣ୍ଡା ଦେବା ସହିତ ସେମାନେ ବଂଶ ବିସ୍ତାର କରି ପୁଣି ଛୁଆ ଧରିକି ସେମାନେ ବାହାରକୁ ପଳେଇ ଯାଆନ୍ତି। ସେମାନେ ପ୍ରାୟତଃ ଚିଲିକା ଅଞ୍ଚଳରୁ ଆସନ୍ତି। ଗେଣ୍ଡାଳିଆ ବିଦେଶାଗତ ପକ୍ଷୀ, ଚିଲିକା ଅଞ୍ଚଳରୁ ସେମାନେ ଆସନ୍ତି। ତାଙ୍କର ସୁରକ୍ଷା ପାଇଁ ଗ୍ରାମବାସୀଙ୍କ ତରଫରୁ କମିଟି କରାଯାଇଛି, ଯେମିତି ସେମାନଙ୍କର ବଂଶ ବିସ୍ତାର ହେବ। ଦିନକୁ ଦିନ ଗେଣ୍ଡାଳିଆ ପ୍ରଜାତି ସମାଜରୁ ଲୋପ ପାଇ ବସୁଥିବା ବେଳେ ଗ୍ରାମବାସୀଙ୍କର ଯେଉଁ ପଦକ୍ଷେପ ଫଳରେ ଆଜି ବି ପୁରା ଗାଁର କୋଳାହଳ ପରିବେଶ ସୃଷ୍ଟି କରୁଛନ୍ତି ଗେଣ୍ଡାଳିଆମାନେ, ଯାହାକି ସମାଜ ପାଇଁ ସାଜିଛି ଏକ ନିଦର୍ଶନ। କାମାକ୍ଷାନଗର ଗଡ଼ପଡ଼ାଶୁଣିରୁ ହୃଦୟ ବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।